ସେ ଅରୁଣ ବେହେରା, ଖଣ୍ଡପଡ଼ା ବଇଣା। ଆମେ ଆଜି ଆମ ପାଖରେ ଏଭଳି ଏକ ବନ୍ଧୁ ଅଛନ୍ତି ଯାହାଙ୍କୁ ଦେଖିଲେ ଆପଣଙ୍କ ମନ ଦୁଃଖ ହୋଇପାରେ ନିଶ୍ଚୟ, କିନ୍ତୁ ଏମାନଙ୍କର ସଜେସନ୍ ଏ ଦୁନିଆ ଭିତରେ ଅଛି। ଯଦି କେହି ସଦ୍ ହୃଦୟ ବ୍ୟକ୍ତି ଚାହାନ୍ତି, ତାହେଲେ ଏମାନଙ୍କର ରାସ୍ତା ହେଇପାରିବ। ଆସନ୍ତୁ କଥା ହେବା। ସେଭଳି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି ଯାହାଙ୍କର ଦେଖିବାକୁ ଏକଦମ ରାଜକୁମାର, କିନ୍ତୁ ଭଗବାନ ତାଙ୍କୁ ନିଷ୍ଠୁର ଭାବେ ଆଖି ଦୁଇଟି ନଷ୍ଟ କରିଦେଇଛନ୍ତି, ଯାହାଫଳରେ କି ସେ ଦୁନିଆ ଦେଖିପାରୁନାହାନ୍ତି। ଦୁନିଆ କେମିତି ରଙ୍ଗ, କଳା ନା ଧଳା ନା କ'ଣ ଏଇ ଦୁନିଆର ରଙ୍ଗ, ସେମାନେ କିଛି ଅନୁଭବ ସେମାନଙ୍କ ପାଖରେ ନାହିଁ। ସେଭଳି ଏକ ବନ୍ଧୁ ଆମ ପାଖରେ ଅଛନ୍ତି, ଆମ ଗାଁ ପାଖର ବନ୍ଧୁ। ଆସନ୍ତୁ ଏକ କଥା ହେବା। ଏମାନଙ୍କର ବାଟ ଅଛି। ଆମେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମୁଁ କଥା ହେବା। ଆସନ୍ତୁ କଥା ହେଇକି ପଚାରି ବୁଝିବା, ଯୋଉ ବନ୍ଧୁ ଅଛନ୍ତି ସେମାନଙ୍କର ପରିଚୟ ନେବା। ଭାଇ, କ'ଣ ଆପଣଙ୍କ ନାଁ? ମାନସ ନାୟକ। ମାନସ ନାୟକ। ଆଚ୍ଛା, ଜିଲ୍ଲା, ପଞ୍ଚାୟତ, ବ୍ଲକ ନାଁ ଟିକେ କହିଦିଅନ୍ତୁ। ଜିଲ୍ଲା ନୟାଗଡ଼। ହଁ, କିଛି ଡରନ୍ତୁନି, ଆରାମସେ କୁହନ୍ତୁ। ଆମେ କେହି ଚୋର ଖଣ୍ଟ ବଦମାସ ଏମିତି କେହି ଆସିନାହୁଁ। ଥାନା ଖଣ୍ଡପଡ଼ା। ହଁ। ଗ୍ରାମ ପଞ୍ଚାୟତ ଇଚ୍ଛାପୁର। ଗ୍ରାମ ଇଚ୍ଛାପୁର। ଆଜ୍ଞା। ପଞ୍ଚାୟତ? ଖଳିସାହି। ଖଳିସାହି ପଞ୍ଚାୟତ, ଇଚ୍ଛାପୁର ଗାଁ। ହଁ। ଠିକ। ଆପଣଙ୍କ ନାଁ, ବାପାଙ୍କ ନାଁ? ରମେଶ ନାୟକ। ରମେଶ ନାୟକ କିଏ? ବାପା? ବାପା। ଆପଣଙ୍କ ନାଁ? ମାନସ ନାୟକ। ମାନସ ନାୟକ। କେତେ ଭାଇ ଭଉଣୀ? ଚାରି ଭାଇ ଭଉଣୀ। ଆପଣ ବଡ? ଆଜ୍ଞା। ତାପରେ ଆଉ ଜଣେ କିଏ ଭିନ୍ନକ୍ଷମ, ଅନ୍ଧ କିଏ, ଦୃଷ୍ଟିହୀନ କିଏ ସେ ଆଉ ଜଣେ? ମୋ ଭଉଣୀ। 3 ନମ୍ବର ନା 4 ନମ୍ବର? କୋଉ ଭଉଣୀଟି ଆଉ ଦୃଷ୍ଟିହୀନ? 3 ନମ୍ବର। 3 ନମ୍ବର। ଆଚ୍ଛା, ଆପଣ ବଡ ଦୃଷ୍ଟିହୀନ, 3 ନମ୍ବର ଦୃଷ୍ଟିହୀନ, ବାକି ଆଉ 2 ଜଣଙ୍କର ଆଖି ଭଲ ଅଛି। ଭଲ ଅଛି। ଆଚ୍ଛା, କଣ କହିବେ ସରକାରକୁ, କଣ କହିବାକୁ ଚାହିଁବେ? ଭାଇ, ଭତ୍ତା ମିଳୁଛି ଭାଇ? ଆଜ୍ଞା। କେତେ ଟଙ୍କା? 3500। ଆଚ୍ଛା, ଭଉଣୀକି ବି 3500 ମିଳୁଛି? ଆଜ୍ଞା। ଠିକ, ଭତ୍ତା ମିଳିଯାଉଛି ଠିକ ଠାକ। ବିଜେପି ସରକାର ଧନ୍ୟବାଦ। କଣ କହିବେ ଆଉ ସରକାରଙ୍କୁ? ମୁଁ ସରକାରକୁ ଏତିକି ଅନୁରୋଧ ଯେ ମୁଁ ଦୁନିଆରେ କିଛିଟା ଦେଖିପାରନ୍ତି ଆଉ ଚିରକୃତ ହେଇଯାଆନ୍ତି, ଆଉ ମୋର ଆଖି ଗୋଟେ ଯଦି ମିଳିଯାଆନ୍ତା ମୁଁ କିଛିଟା ଦୁନିଆକୁ ଦେଖିପାରନ୍ତି, ଏତିକି ମୋର ଅନୁରୋଧ। କଥା ହଉଛି, ଗାଁ ଗଣ୍ଡାରେ ବହୁତ ଲୋକ ଏମିତି ସୁଇସାଇଡ୍ କରିକି ମରିଯାଉଛନ୍ତି। ସଚେତନ ନାଗରିକ ମାନେ ଯଦି ଆଗକୁ ଆସନ୍ତେ, ଯୋଉ ଲୋକମାନେ ମରିଯାଉଛନ୍ତି ସେମାନଙ୍କର ଆଖି ଯଦି ଯୋଗାଯୋଗ ହେଇକି ବାସ୍ତବିକ ଏମାନଙ୍କ ଆଖିରେ ଲାଗିପାରନ୍ତା, ତାହେଲେ ସେମାନେ ଜୀବିତ ହେଇଯାଆନ୍ତେ ଆଉ ଏମାନେ ଦୁନିଆ ଦେଖିପାରନ୍ତେ। ଏ ହଉଛି ସବୁଠୁ ବଡ଼ କଥା। ଆମ ଆଖପାଖରେ ବହୁତ ଲୋକ ମରିଯାଉଛନ୍ତି। ମୋର ଜଣେ ବନ୍ଧୁ ଅଛନ୍ତି, ମୋର ଜଣେ ସାଙ୍ଗ ଅଛନ୍ତି, ତାଙ୍କର ଗୋଟେ ଭେଣ୍ଡା ପୁଅ ମରିଗଲା। କିନ୍ତୁ ଆମେ ତାକୁ ନଷ୍ଟ କରିଦେଲୁ। ଚାହିଁଥିଲେ ବି ଆମେ ତାଙ୍କ ଆଖି ଏଠି ପାଇଁ ଲଗେଇ ପାରିଥାନ୍ତୁ, କିନ୍ତୁ ସେମିତି ହେଇପାରିଲାନି। ବାସ୍ତବିକ ଏମିତି ହେଲେ କିନ୍ତୁ ଭଲ ହୁଅନ୍ତା, କିଛି ଲୋକ ଦୁନିଆ ଦେଖନ୍ତେ, ଆଉ ଯାହାର ପରିବାର ନଷ୍ଟ ହେଇଯାଇଥିବ ସେମାନେ ବି ଖୁସି ଅନୁଭବ କରନ୍ତେ କି ହଁ, ଆମ ପୁଅର ଆଖି ଚାଲୁଛି, ଜଣେ ଦୁନିଆ ଦେଖୁଛି। ଏତିକି ହେଉଛି ନିବେଦନ। କିଛି ଲୋକ ସଚେତନ ହୁଅନ୍ତୁ ଆଉ କିଛି ପରିବାରକୁ ସଂସାର ଉଜାଡ଼ି, ସଂସାରକୁ ସଜାଡ଼ି ଦିଅନ୍ତୁ, ଏ ହେଉଛି ଅନୁରୋଧ।